ନା ଆଜ୍ଞା ଏଟା ବର୍ଷେ ଉପରେ ହେଇଗଲା ନା ଘରଟା ଇଗଲା ବର୍ଷା ତୁ ଆଗରୁ ସେଟା ଭାଙ୍ଗି ଯାଇଛେ ଆପଣ ଆଜ୍ଞା ଲାଟ୍ରିନ୍ ଘରକେ ମୁଇଁ ରହୁଛେ ଆଜ୍ଞା ଯେନ୍ ଲାଟ୍ରିନ୍ ଘରଟେ ବନେଇ ଦେଇଛେ ସରକାର ସେଥିରେ ରହିଯାଉଛେ ଆଉ ଖାନା ପିନା ଭାଙ୍ଗି ଯାଇଛି କି ଖାଇଲା ବେଳେ ଖାଉଛେ ଆଜ୍ଞା ଯାହାର ବୁତା କାମ କରେ କର୍ମୀ ଆଜ୍ଞା ଇନୁ ସେନୁକୁ ରହୁଛେଁ ସରପଞ୍ଚ ଆଜ୍ଞାକେ କହିଲେ ବି ସେ ଧ୍ୟାନ ନାଇଁ ଦେବାର୍ ପାସ୍କେ ନାଇଁ ହେବାର୍ ଆଉ ସେମିତି ଆଜ୍ଞାକେ କହିଲି ବୋଲେ ସେମାନେ ଟିକେ ଦେଖିରେ କରିଥିଲେ ଖାଲି ଏତେ କିଛି ସେଥିର୍ଲାଗି ମୁଇଁ ଯେନ୍ ହେଲେ ଆମେ ନେଇକିରି ଖାନା ପିନା ଟିକେ କରୁଛେଁ ରାନ୍ଧି ତ ନାଇଁ କରିବାର ଆଜ୍ଞା ମୋତେ ଇଲେକ୍ଟ୍ରିଟା ହେଇଗଲାନ ଆଜ୍ଞା ବର୍ଷେ ଆଡ଼ୁ ଜହ ହେଇଗଲାନ ଇଲେକ୍ଟ୍ରିଟା ଇଲେକ୍ଟ୍ରିଟା ସେ ଆଧାର ଜେରସ ନେଇକିରି ମୋର ସେ ଆଧାର ଜେରସ ନେଇକିରି ସେ ଇଟା ଲଗେଇଛନ୍ ଆଜ୍ଞା ସେଟା ବି ମୁଇଁ ଜାଣିବ ଲେକିନ୍ ଲାଇନ୍ଟା ଲାଗିଛେ ଆଉ ଭଲ୍ ନାଇଁ ଜାଲବାର୍ ଭଲ୍ ବୁଲି ଗୁଟେ ନାଇଁ ଜାଲବାର୍ ଭିତରେ ମୋଟର୍ଟା ଲାଗିଛେ ଲାଗିନି ଭଲ୍ ମୁଇଁ ୟୁଜ୍ ନାଇଁ କର୍ବାର୍ ଆଜ୍ଞା ସବୁ ହଁ ବିଲ୍ ରିସିପ୍ଟ ଦେଇଛନ୍ ଆଜ୍ଞା ମୁଇଁ ତ ପଢ଼ି ନାଇଁ ଜାନେ ସେଟା ରଖିଛେଁ ସେଟା କେନ୍ତା ଆଜ୍ଞା ମୁଇଁ ନାଇଁ ଜାନେ ସେଟା ଆପଣ ବିଲ୍ ଖାଇ ନାଇଁ ଜାନି କହିବେ ମୁଇଁ ସେଟା ଆଉ ସେ ବିଲ୍ଟା ଆଇଛେ କି ନା ମିଲ୍ବାର୍ ଆଜ୍ଞା ହେ ସବୁ କହି କହି ଥକି ଗଲି ନା ସରପଞ୍ଚ ଆଜ୍ଞା ସେ ସମିତି ଯୋଗୁଁ ଗୋଟେ କିଛି ମୋର ଲାଗି ସୁବିଧା ନାଇଁ କରିଦେବାର ଆଜ୍ଞା ଲାଷ୍ଟ୍କେ ଘର ଗୁରା ଧସି ଗଲା ବେଲେ ସରକାର ତରଫରୁ ଲାଟ୍ରିନ୍ ଘରଟେ ବନିଛେ ସେଠି ମୁଇଁ ଟିକେ ରହୁଛେଁ ଯେନ୍ ହେଲେ ବୁତା କାମ ଯାହାର କରି ପୁରା କରିଥିଲେ ଖାନା ପିନାଟା ହେଉଛେ ରାନ୍ଧିବାଡ଼ି ବିଲକୁଲ ନା ବନ୍ବାର ଆଜ୍ଞା ସାରା ଧସ୍କି ଯାଉଛେ ତାପରେ ସେ ବି ଆସିଛନ୍ ପଞ୍ଚାୟତ ଅଫିସ୍କେ ଅନେକ ଥର ଆଉ ତାଙ୍କର 2011 ସଂସଦ ସର୍ଭେ ଯେନ୍ ହେଲା ସେ ସର୍ଭେରେ ସେତେ ସମୟରେ ସେ ଘରେ ନେଇଥିଲେ ତାଙ୍କର ପୁରା ପରିବାର ସହିତ କାହିଁ ବାହାରେ କିଛି କାମେ ଯାଇଥିଲେ କି ତାଙ୍କର କିଛି ଅସୁବିଧା ଥିଲେ ସେତେବେଳେ ତାଙ୍କର ଇନକ୍ଲୁଜନ୍ ଯେନ୍ଟାକି ସେ ସଂସଦ ସର୍ଭେ ଥି ଆମର ପ୍ରାୟୋରିଟି ଲିଷ୍ଟ ଆସି ସେ ଲିଷ୍ଟ ହିଁ ତାଙ୍କର ନାଁ ନେଇଥିବାର ଲାଗି ତାହାକୁ ଘର ଦେଇ ନାଇଁ ପାରିଲୁ ତାପରେ ଯେନ୍ଟା ରହିଲା ଆମର ବିଜୁ ପକ୍କା ଘର ବେଲେ ବିଜୁ ପକ୍କା ଘର ବି ଅଛନ୍ ଦେଇ ନାଇଁ ହେବା ଏଇଟା ଅଛନ୍ ଯେହେତୁ ଆମର ଇନକ୍ଲୁଜନ୍ ହେଉଛେ ବୋଲେ ଇନକ୍ଲୁଜନ୍ରେ ତାହାକୁ ତାଙ୍କର ନାଁଟା ଦିଆ ହେଇଛେ ଆଉ ଯେତେ ଜଲ୍ଦି ଆମକୁ ଟାର୍ଗେଟ୍ ଆଇବା ଆମେ ଘର ଦେବାର ଲାଗି ତାଙ୍କର ରାସନ କାର୍ଡ଼ଟା ଆଗରୁ ଥିଲା ଆଜ୍ଞା କିନ୍ତୁ ଆଧାର ଲିଙ୍କ୍ ନାଇଁ ହେଇପାରବାର ସେ ରାସନ ନାଇଁ ପାଇପାରବାର ଆମେ ବି କହିଛୁ କେତେ ଥର ତାହାକୁ କି ଆଧାର କାର୍ଡ଼କେ ବନେଇ ପକା ଆଧାର କାର୍ଡ଼ ବନେଇ ପକାଇଲା ପରେ ଲିଙ୍କ୍ କରାଇଦେଲେ ଚାଉଳଟା ପାଇପାରବ ସେ ବୋଧେ ବନେଇଥିବେ କି ନାଇଁ ବନେଇ ମଝିରେ ତ ନେଇଯାଏ କିନ୍ତୁ ପୁଣି ଯୋଗାଯୋଗ କରିଲେ ଫେର୍ ଜାଣି ହେବା ଆଉ ଯଦି ଆଧାର କାର୍ଡ଼ଟା ବନେଇଥିବେ ଆମେ ଯେତିକି ଜଲ୍ଦି ହେବା ଲିଙ୍କ୍ କରାଇକିରି ତାହାକୁ ରାସନ ଦେବା ବ୍ୟବସ୍ଥା